ଆସନ୍ତୁ, ଆଜି ଆମେ ନୂଆ ଷ୍ଟାଇଲରେ ଚିକେନ୍ କରିବା। ତ ଏପଟେ ଗୋଟା ମସଲା ନେଇଛି, ଅଦା ରସୁଣ ନେଇଛି, ଟିକେ ବାଟିଦେବେ। ତା ଦେହରେ ଅଦା ବଟା ହେଲା ପରେ ଦହି ଟିକେ ଦେଇକି ତା ଦେହ ସହିତ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆଳୁ ଆପଣ ଭାଜିଦେବେ ଏପଟେ। ତାପରେ ଆଳୁ କାଢ଼ି ସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ ଚିକେନ୍ ବି ସେଇ ତେଲରେ ଟିକେ ନେଇକି ତାକୁ ଫ୍ରାଏ କରିନେଇଛି। ତାପରେ ଏପଟେ ଭୃଷଙ୍ଗ ପତ୍ର ନେଇଯିବେ, ଗୋଟା ପିଆଜ, ରସୁଣ ମୁଁ ଗୋଟା ବି ନେଇଛି କିଛିଟା। ମସଲା ବଟା ଯେଉଁ ବାଟିଥିବି ଦେଇଦେବେ। ସେ ମସଲାରେ ମୁଁ ଡାଲଚିନି, ଗୋଲମରିଚ, ଜିରା, ଧନିଆ ଆଉ ଗୁଜୁରାତି ଦେଇଥିଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦୁଇଟା କଞ୍ଚା ଲଙ୍କା ଦେଇଦେବେ ବାସ୍ନା ପାଇଁ। ତାପରେ ଦେଖିପାରୁଥିବେ, ତାକୁ ଏମିତି କିଛି ସମୟ କଷିଲା ପରେ ତାକୁ ଭଜା ଆଳୁ ଦେଇଦେବେ। ସବୁଦିନ ଅପେକ୍ଷା ଆଜି ଦେଖିବେ ଚିକେନର ଟେଷ୍ଟ ପୁରା ଅଲଗା ଥିବ। ଆପଣ ନିଶ୍ଚିନ୍ତ ଏମିତି କରିକି ଖାଆନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ କିଛି ସମୟ କଷିବେ। କଷି ସାରିଲା ପରେ ତାକୁ ଘୋଡ଼େଇ ନେବେ। ଆମର ଚିକେନ୍ ଆଳୁ ସିଝିଗଲା ପରେ ତା ଦେହରେ ଅଳ୍ପ ପାଣି ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଗରମ ମସଲା ଦେଇ ଗରମ ଗରମ ସର୍ଭ କରିବେ। ଆପଣ ନିଶ୍ଚିନ୍ତ କରନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ରେସିପି। ତ ମୋତେ ଲାଇକ୍ ଆଉ ଫଲୋ ନିଶ୍ଚିନ୍ତ କରିନେବେ।